ଆଜି ସକାଳୁ ଉଠି ଗାଧେଇ ପାଧେଇ ପ୍ରଥମେ ରେଡି ହେଇଯାଇଥିଲି। ଉପମା ଖାଇ ବ୍ରେକଫାଷ୍ଟ ଟିକେ ସମାପ୍ତ କରିଥିଲି। ପୁରୁଣା ଗ୍ରାଇଣ୍ଡରଟା ବାର ବାର ଖରାପ ଉପରେ ନୂଆ ଗ୍ରାଇଣ୍ଡରଟା ଅର୍ଡର ଦିଆ ହେଇଥିଲା। ପ୍ରଥମେ ପାର୍ସଲଟିକୁ ଖୋଲିକି ଗ୍ରାଇଣ୍ଡରଟା ଚାଲୁଛି କି ନାହିଁ ଚେକ୍ କରାଗଲା। ସେଦିନ ତ ସାଙ୍ଗମାନେ, ଆପଣମାନେ ଦେଖିଥିଲେ, ପିଜ୍ଜାଟା ବନେଇକି ମୁଁ ଏକା ଏକା ଖାଇ ଦେଇଥିଲି। ସ୍ୱାମୀଙ୍କ ପାଟିରେ ବିଲକୁଲ ବାଜି ନଥିଲା ବୋଲି ଆଜି ଭାବିଲି ତାଙ୍କ ପାଇଁ ଗୋଟେ ପିଜ୍ଜା ବନେଇଦେବେ ବୋଲି। ପ୍ରଥମେ ତାଙ୍କ ମନ ପସନ୍ଦର ସସ୍ ଲଗେଇଲି ପିଜ୍ଜାର ବେସ୍ ଉପରେ। ଗୁଣ୍ଡ ଗୁଣ୍ଡ ଚିଜ୍ ତ ମୋ ପାଖରେ ନଥିଲା, ସେଥିପାଇଁ କି ଚିଜ୍ କୁ କାଟି ଦେଇଥିଲି ମୁଁ ଛୁରୀରେ। ହାତରେ ନ ଲାଗିବ ବୋଲି ଟିକେ ହାତ ଧୋଇ ଦେଇଥିଲି। ସେଇ ଓଦା ହାତରେ ସେ ଚିଜ୍ ଗୁଡାକ ନେଇକି ମୁଁ ପିଜ୍ଜା ଉପରେ ସବୁ ପକେଇ ଦେଇଥିଲି। ଯଦି ଆପଣମାନଙ୍କ ପାଖରେ ସେ ଗୁଣ୍ଡ ଗୁଣ୍ଡ ଚିଜ୍ ନଥିବ, ଚିଜ୍ ସ୍ପ୍ରେଡ୍ କୁ ଏମିତି କରି ପକେଇବେ, ତାରି କାମ ହିଁ ଦବ। ଏବେ ମୋ ପିଜ୍ଜାଟି ପୁରା ରେଡି ହେଇଯାଇଛି। ତାକୁ ଏବେ 20 ମିନିଟ୍ ବେକ୍ କରିବାର ଟାଇମ୍ ଆସିଯାଇଛି। ୟାରି ଭିତରେ ମୋ ସ୍ୱାମୀ ଆସି ଘରେ ହାଜର। ଏତେ କଷ୍ଟ କରିକି ମୁଁ ପିଜ୍ଜା ବନେଇଲି, ଲାଷ୍ଟରେ ସେ କହିଲେ କି ବେଶୀ ଟାଣ ହେଇଯାଇଛି ବେସଟା ପିଜ୍ଜାର। ଏଇ ସୁଯୋଗର ଫାଇଦା ନେଇ ଆଉ ଫାଳଟା ମୁଁ ଖାଇ ଦେଇଥିଲି। ତାଙ୍କର ନା ମୋର ଗାଁ ବୋଲି ତାଙ୍କୁ କହିଥିଲି। ଫାଳେ ପିଜ୍ଜାରେ ମୋ ପେଟ ପୁରି ନଥିଲା। ଜିଦି କରିବାରୁ ମୋ ପାଇଁ ଦୁଇଟା ସିଙ୍ଗଡ଼ା ଆସିଥିଲା।